ଓଡ଼ିଆ ନ୍ୟୁଜ୍ ମୁଁ ସୌରଭ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ୱିଥ୍ ସୌରଭ। ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆରମ୍ଭ ହୋଇଛି, ଧୀରେ ଧୀରେ ଆପଣମାନଙ୍କ ଭରସାରେ ଆଗକୁ ଯିବ। ତେବେ ଆଜିର ନ୍ୟୁଜ୍ ଅଛି ଏକ ଫିଲ୍ମ ଯାହାକି ଓଡ଼ିଶାରେ ଆଗ ନବବର୍ଷ 2020 ନବବର୍ଷ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟି ବାବୁ ଭାଇଚା। ଆଗାମୀ ନବବର୍ଷରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମଟି ବାବୁ ଭାଇଜାନ। ଏହାର ଡାଇରେକ୍ଟର ଅଛନ୍ତି ତାପସ ସରଗରିଆ। ଏ ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ। ଏ ଫିଲ୍ମଟି ଏକ ନିଚ୍ଛକ ଓଡ଼ିଆ ଯୁବକ ବାଲେଶ୍ୱରର ଯୁବକଙ୍କ ଉପରେ ଆଧାରିତ। ଏ ଫିଲ୍ମର ଗୀତ ରିଲିଜ୍ ହୋଇଛି ଦିଲ୍ଲୀକି ଗଲି। ଏ ଗୀତଟି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଚାଲିଛି। ତାକୁ ଗାଇଛନ୍ତି ହିନ୍ଦୀ ବଲିଉଡ଼ ସିଙ୍ଗର ଶାନ, ଆମ ଓଡ଼ିଆ ସିଙ୍ଗର ଇରା ମହାନ୍ତି। ଏ ଫିଲ୍ମଟିରେ ଅଛନ୍ତି ମୁଖ୍ୟ ଭୂମିକାରେ ଷ୍ଟାଇଲିଶ ଆଣ୍ଡ ସ୍ପୋର୍ଟସ୍ ବୟ ଅରିନ୍ଦମ ରୟ, ଆଉ ଯିଏ ତାଙ୍କ ଚାଇଲ୍ଡହୁଡ଼ରୁ ଏବେ ଆସି ହିରୋଇନ୍ରେ ପହଞ୍ଚିଛନ୍ତି ଶିବାନୀ ସଙ୍ଗୀତା। ଦୁଇ ଜଣଙ୍କୁ ନେଇ ଏ ଫିଲ୍ମଟି ଆସୁଛି ଆପଣମାନଙ୍କ ଅଞ୍ଚଳକୁ। ଏ ମୁଭିଟିର ଡିରେକ୍ସନ୍ ଦେଇଛନ୍ତି ତାପସ ସରଗରିଆ। ଆପଣମାନେ ଏ ଫିଲ୍ମଟିକୁ ଦେଖିବେ। ଆଉ ଗୋଟେ ବିଶେଷ କଥା, ଏ ଫିଲ୍ମଟି କେଉଁ ମୁଭିର କପି ନୁହେଁ, ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ ଉପରେ ଆଧାରିତ। ଏକ ବାଲେଶ୍ୱର ଯୁବକଙ୍କ ଉପରେ ଏ କାହାଣୀଟି ଆଧାରିତ। ଏ ଫିଲ୍ମଟି ଦିଲ୍ଲୀ, ଓଡ଼ିଶା ଏମିତି ଆହୁରି ବିଭିନ୍ନ ସ୍ଥାନରେ ସୁଟିଂ ହୋଇଛି। ତେବେ ଏ ଫିଲ୍ମଟିକୁ ଆପଣମାନେ ସଫଳତାରେ ପହଞ୍ଚାଇବେ, ମୋର ଆଶା ଭରସା। ନମସ୍କାର। तू ही जा मो पाई